ମୁଁ ଗାଇଛି ଯେଉଁଟା ଆପଣ କହିବେ ନିଶା ମହାରଣା ଉପରେ ଗାଇଛି, କିନ୍ତୁ ଗୀତଟା ଆମର ସନି ଲିଓନି ଉପରେ ଯାଇଛି। ତାର ଭିଡ଼ିଓ ସନି ଲିଓନି ହେବ, ଆଉ ଆମ ଓଡ଼ିଶାର ନିଶା ମହାରଣା ବି ସେମ୍। बिंदास मुनीसा थोर जी देखे मौते भाबे हमीसा, नीसा मुनीसा नीसा बिंदास मुनीसा थोर जी देखे मौते भाबे हमीसा, किए काहे ड्रीम क्वीन किए काहे किए का है सोनी लियोन ब्याड़ ब्याड़ सेक्सी डल। ସେଇଟା କେବେ ଭାବିନଥିଲି, କାରଣ ମୁଁ ସବୁବେଳେ ଭାବେ ନାହିଁ ମୋ ଭଏସ୍ଟେ ନାହିଁ ତ ମୁଁ ଗାଇପାରିବିନି, କିନ୍ତୁ କିଛି ଜଣଙ୍କ ଆଶୀର୍ବାଦ ଅଛି। ଯେମିତି ଆମର ମିଠୁ ମାନସ ଭାଇ କହିଲେ ନାହିଁ ତୁ ଗାଇପାରିବୁ, ଆଉ କିଛି ଭାଇମାନେ କହିଲେ ଗାଇପାରିବୁ, ସେଇ ସାହସରେ ମୁଁ ଗାଇଛି। କିନ୍ତୁ ଆଶା କରୁଛି ଦର୍ଶକଙ୍କ ମନକୁ ବି ଛୁଇଁବ ଆଉ ସେମାନେ ବହୁତ ଭଲ ପାଇବା ଦେବେ। ଦେଖନ୍ତୁ ମୁଁ ହେଉଛି ନିଶା ମହାରଣା, ମାନେ ମୁଁ ଗାଇଛି ଯେଉଁଟା ଆପଣ କହିବେ ନିଶା ମହାରଣା ଉପରେ ଗାଇଛି, କିନ୍ତୁ ଗୀତଟା ଆମର ସନି ଲିଓନି ଉପରେ ଯାଇଛି। ତାର ଭିଡ଼ିଓ ସନି ଲିଓନି ହେବ, ଆଉ ଆମ ଓଡ଼ିଶାର ନିଶା ମହାରଣା ବି ସେମ୍, ଯାହା ବି କହିଲେ ଏକା ହେବ। ନା ନା ସେଥିପାଇଁ କିଛି ନାହିଁ ଆଜ୍ଞା, ହେଉଛନ୍ତି ପବ୍ଲିକ ଯେଉଁମାନେ ଗାଳି ଦେଉଛନ୍ତି ମୋତେ, ମୁଁ ସେମାନଙ୍କୁ ବହୁତ ଭଲ ପାଏ। ସେ ଯେତେ ଗାଳି ଦେବେ ସେମାନଙ୍କ ଭଲ ପାଇବ, ମୋ ଆଶୀର୍ବାଦ ମୋ ସାଙ୍ଗରେ ଅଛି ସବୁବେଳ ପାଇଁ। ଡେଫିନେଟଲି ଏ ମୋ ଲାଇଫ୍ ଷ୍ଟୋରି ଉପରେ ଗୀତ ମାନେ ଗାଇଛନ୍ତି, ମାନେ ମୁଁ ନିଜେ ଗାଇଛି ଏ ଗୀତଟା, ଆଉ ଭାଇ ବି ଲେଖିଛନ୍ତି, ଆମର ମିଠୁ ମାନସ ଭାଇ ଲେଖିଛନ୍ତି, ମୋ ଲାଇଫ୍ ଷ୍ଟାଇଲ୍ ଉପରେ ଲେଖିଛନ୍ତି, ଆଉ ବହୁତ ହିଁ ଭଲ ଲେଖିଛନ୍ତି। ସେଠି ଯେତେବେଳେ ମାନେ ଏବେ ତ ଇନପୁଟ୍ରେ ଚାଲିଛି, ଅଡ଼ିଓ ଚାଲିଛି, ଆଉଟପୁଟ୍ରେ ଯେତେବେଳେ ବାହାରିବ ସେତେବେଳେ ଡେଫିନେଟଲି ବହୁତ ହିଁ ଭଲ ଥିବ, ଆପଣମାନଙ୍କୁ ଦିଲକୁ ଛୁଇଁବ। ଆପଣମାନେ ବି ହେଉଛି ଇଏ ରଖିବେ, ମୋବାଇଲ୍ ରିଙ୍ଗଟୋନ୍ ରଖିବେ ଡେଫିନେଟଲି। କିଛି ଗୋଟେ କରିବା ପୂର୍ବରୁ ଲୋକଟି ବିଷୟରେ ଆମେ ଜାଣିବାକୁ ପଡ଼ିଥାଏ ଆଜ୍ଞା, ଯେତେବେଳେ ଗୀତିକାର ଲେଖିଥିଲେ ଆଜ୍ଞା, ସେତେବେଳେ ସେ କେମିତି କ'ଣ ଜାଣିଲେ, କେମିତି ଆପଣ ଟାଇମ୍ ସ୍ପେଣ୍ଡ କଲେ? ନାଇଁ ମୁଁ କହିଛି ନା ଯେ ଭାଇ ମାନେ ଏମିତି ଏମିତି ମୋ ଲାଇଫ୍ ଷ୍ଟାଇଲ୍ ଉପରେ କହିଛି ନା, ତ ସେଥିପାଇଁ ଆପଣଙ୍କ ଲାଇଫ୍ ଷ୍ଟାଇଲ୍ଟା କହିବେ? ମୁଁ ତ ସବୁ ଖୋଲି ଖାଲି ମାର୍କେଟରେ ଦେଖେଇ ଦେଇଛି, ଆଉ କ'ଣଟା ଲାଇଫ୍ ଷ୍ଟାଇଲ୍ କହିବି ଆଜ୍ଞା।